ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମା ଦୁର୍ଗାଙ୍କ ଅଦ୍ଭୁତ ଓ ପ୍ରେରଣାଦାୟକ କାହାଣୀ, ମାଙ୍କ ଜନ୍ମରୁ ଆରମ୍ଭ କରି ମହିଷାସୁର ବଧ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଅତୀତର କଥା, ଦେବତା ଓ ଅସୁରମାନଙ୍କ ମଧ୍ୟରେ ଦୀର୍ଘ ଯୁଦ୍ଧ ଚାଲୁଥିଲା। ସେତେବେଳେ ଜନ୍ମ ହେଲା ଏକ ଅତ୍ୟନ୍ତ ଭୟଙ୍କର ଅସୁର। ତାର ନାମଟା ଥିଲା ମହିଷାସୁର। ସେ ବ୍ରହ୍ମାଙ୍କୁ କଠିନ ତପସ୍ୟା କରି ଏକ ବର ଅର୍ଜନ କଲେ, ଯେପରି କୌଣସି ପୁରୁଷ, ଦେବତା, ଅସୁର ବା ଦାନବ ତାଙ୍କୁ ମାରିପାରିବେ ନାହିଁ। ସେ ବର ମାଗିଲେ। ଏହି ବର ପାଇ ମହିଷାସୁର ଗର୍ବିତ ହେଲା। ସେ ସ୍ୱର୍ଗକୁ ଦଖଲ କଲା। ଦେବତାମାନେ ଭୟଭୀତ ହୋଇ ନିଜର ସ୍ଥାନ ଛାଡ଼ି ପଳାଇଲେ। ବିପଦରେ ପଡ଼ି ସମସ୍ତ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରାର୍ଥନା କଲେ। ସେତେବେଳେ ତିନି ଜଣଙ୍କ ତେଜ ସହିତ ସମସ୍ତ ଦେବତାଙ୍କ ତେଜ ମିଶିଗଲା ଓ ସେଠାରୁ ପ୍ରକାଶିତ ହେଲା ଦଶଭୁଜା ସିଂହବାହିନୀ ଦିବ୍ୟାଙ୍ଗନା ମା ଦୁର୍ଗା। ମା ଦୁର୍ଗାଙ୍କୁ ପ୍ରତ୍ୟେକ ଦେବତା ନିଜ ନିଜ ଅସ୍ତ୍ର ଦାନ କଲେ। ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ଶିବ ଦେଲେ ତ୍ରିଶୂଳ, ଇନ୍ଦ୍ର ଦେଲେ ବଜ୍ର, ବାୟୁ ଦେଲେ ଧନୁଷ ବାଣ, ବ୍ରହ୍ମା ଦେଲେ ଜପମାଳା। ସେହିଭଳି ମା ସମସ୍ତ ଅସ୍ତ୍ରରେ ସଜ୍ଜିତ ହୋଇ ସିଂହବାହିନୀ ଦୁର୍ଗା ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କଲେ। ମହିଷାସୁରଙ୍କୁ ଯେବେ ସମ୍ବାଦ ମିଳିଲା ଯେ ଏହି ମହିଳା ଯୁଦ୍ଧକୁ ପ୍ରସ୍ତୁତ ହୋଇ ଆସୁଛନ୍ତି, କିନ୍ତୁ ମାଙ୍କ ଶକ୍ତି ଦେଖି ତାଙ୍କ ମନରେ ଭୟ ସୃଷ୍ଟି ହେଲା। ଧୂମ୍ରଲୋଚନ, ଚାମ୍ବର, ଚିକ୍ଷୁର ସମସ୍ତ ସେନାପତିଙ୍କୁ ମା ଦୁର୍ଗା ବଧ କଲେ। ଶେଷରେ ନିଜେ ମହିଷାସୁର ମହିଷ ରୂପ, ସିଂହ ରୂପ, ହାତୀ ରୂପ, ମଣିଷ ରୂପ, ଏଭଳି ଅନେକ ରୂପ ବଦଳାଇ ମାଙ୍କ ସହିତ ଯୁଦ୍ଧ କଲେ। ଦୀର୍ଘ ଯୁଦ୍ଧରେ ଶେଷରେ ମାଙ୍କ ତ୍ରିଶୂଳ ମହିଷାସୁରଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଲା। ମହିଷାସୁର ବଦ୍ଧ ହୋଇଗଲେ। ସେହି ଦିନକୁ ଆମେ ବିଜୟା ଦଶମୀ ବୋଲି ପାଳନ କରୁ। ମା ଦୁର୍ଗାଙ୍କ କାହାଣୀ କେବଳ ଏକ ପୌରାଣିକ ଗଳ୍ପ ନୁହେଁ। ଏହା ଆମକୁ ଶିଖାଏ ଯେ ସତ୍ୟ ଓ ଧର୍ମ କେବେ ହାରିବ ନାହିଁ। ଅଧର୍ମ, ଅସତ୍ୟ, ଅନ୍ୟାୟ, ସେମାନଙ୍କର ଶେଷ ନିଶ୍ଚିତ ହୋଇଥାଏ। ବିଜୟା ଦଶମୀର ଅସଲ ଅର୍ଥ ଆମ ଜୀବନରେ ଥିବା ମହିଷାସୁର ସଦୃଶ ଅନ୍ଧକାର, ଅଭିମାନ, ଲୋଭ ଓ ଅହଙ୍କାରକୁ ଦୂର କରି ଆଲୋକ, ଅଜ୍ଞାନ ଓ ଧର୍ମର ପଥକୁ ଅଙ୍ଗୀକାର କରିବା। ତେଣୁ ମାଙ୍କ ପାଦ ପଦ୍ମରେ ଶରଣାଗତ ହେବା। ସେ ସଦା ସମୟରେ ଆମକୁ ରକ୍ଷା କରିବେ। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟି କିଛି ନୂଆ ଶିଖିପାରିଛନ୍ତି। ଯଦି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ମା ଦୁର୍ଗା।